ଆଜିର ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 14 ମାର୍ଚ୍ଚ ଶନିବାର। ଖବର ଭିତରେ ରହିଛି କରୋନା, ଖେଳ, ବ୍ୟାଙ୍କ, ପାଣିପାଗ, ରାଜନୀତି, ଚାକିରି, ଏହା ସହିତ ମଧ୍ୟ ଅଲଗା ନ୍ୟୁଜ୍ ରହିଛି, ଆସନ୍ତୁ ଦେଖିବା। ପ୍ରଥମ ନ୍ୟୁଜ୍ ଯେଉଁଟା ରହିଛି କରୋନାକୁ ନେଇ, କରୋନାକୁ ନେଇ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 31 ଯାଏ ସବୁ ସ୍କୁଲକୁ ଛୁଟି ପାଇଁ ଘୋଷଣା କଲେ, କାହିଁକିନା କରୋନା ବର୍ତ୍ତମାନ ବହୁତ ଭୟ ଦେଖାଇଛି ସାରା ବିଶ୍ୱରେ, ତେଣୁ 31 ତାରିଖ ଯାଏ ସବୁ ସ୍କୁଲ ଛୁଟି ରହିବ। ଯଦି ପରୀକ୍ଷା ଥିବ, ପରୀକ୍ଷା ନିଶ୍ଚିତ ଭାବରେ କରାଯିବ। ଏହା ସହିତ ମଧ୍ୟ ସପିଂ ମଲ୍, ଫିଲ୍ମ ହଲ୍, ପ୍ଲାନେଟୋରିୟମ୍ ତ 31 ତାରିଖ ଯାଏ ମଧ୍ୟ ବନ୍ଦ ରହିବ। ସେକେଣ୍ଡ ନ୍ୟୁଜ୍ ଯେଉଁଟା ରହିଛି କରୋନାକୁ ନେଇ ବାତିଲ ହୋଇଗଲା ଯେ ଭାରତ ଦକ୍ଷିଣ ଆଫ୍ରିକାର ଦିନିକିଆ ସିରିଜ୍। ଏନେଇ ସୂଚନା ଦେଇଛନ୍ତି କ୍ରିକେଟ୍ କଣ୍ଟ୍ରୋଲ ବୋର୍ଡ଼ର BCCI। କାହିଁକିନା ବଡ଼ କାରଣ ରହିଛି କରୋନା। ଏହା ପୂର୍ବରୁ ମଧ୍ୟ ଯେଉଁ ସିରିଜ୍ ଥିଲା, ପ୍ରଥମ ସିରିଜ୍, ସେଇଟା ବି କ୍ୟାନସଲ୍ ହୋଇଯାଇଥିଲା। ତାପରେ ଯେଉଁ ସିରିଜ୍ଟା ଥିଲା ସେଇଟା କରାଯାଇଥିଲା କି ଏମିତି ବିନା ଦର୍ଶକ ବା ବିନା ଯେଉଁ ରହିଛି ଆମର ଷ୍ଟାଡିୟମ୍ରେ ଖେଳାଯିବା କଥା, କିନ୍ତୁ ବର୍ତ୍ତମାନ ପୁରା ଖେଳକୁ ହିଁ ବାତିଲ କରି ଦିଆଯାଇଛି କରୋନା ପାଇଁ। ପୁଣି ରାଜ୍ୟରେ 48 ଘଣ୍ଟା ମଧ୍ୟ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ରାଜସ୍ଥାନ ବା ଉତ୍ତର ଛତିଶଗଡ଼ ଉତ୍ତରପ୍ରଦେଶରେ ଏକ ଘୂର୍ଣ୍ଣିଝଡ଼ କାରଣରୁ ବର୍ଷା ସମ୍ଭାବନା ରହିଛି। ଏହା କାଲି ପର୍ଯ୍ୟନ୍ତ ରହିବ, 16 ତାରିଖ ପର୍ଯ୍ୟନ୍ତ ଏହାର ମାନେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ପାଣିପାଗ ସୂଚନା ଦେଇଛି ରାଜ୍ୟରେ ବହୁତ ଜାଗାରେ ବର୍ଷା ସମ୍ଭାବନା ରହିଛି, ତେଣୁ ପ୍ରବଳରୁ ବି ଅତି ପ୍ରବଳ ବର୍ଷା ସମ୍ଭାବନା, ତା ସହିତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅଧିକ ସୁଧ ଲୋଭରେ ବୁଡ଼ାଇ ଦେଲେ ମହାପ୍ରଭୁଙ୍କ ଟଙ୍କା, ନିଜ ଉପରୁ ଦୋଷ ଛାଡ଼ିଦେଲେ ରାଜ୍ୟ ସରକାର। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଘୋଟାଲା ଯେଉଁଟା ହେଇଛି ଆପଣମାନେ ଜାଣିଥିବେ, ସେଥିରେ ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରର ଟଙ୍କା ଥିଲା, ସେ ଟଙ୍କା ବର୍ତ୍ତମାନ ବୁଡ଼ିଯାଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଯିଏ ରହିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାଙ୍କ ଉପରେ ଟୋଟାଲି ଦୋଷ ଲଦେଇଛନ୍ତି, ଦୋଷ ବାହାର କରିଦେଇଛନ୍ତି। କାହିଁକିନା ସେ କହିଛନ୍ତି ଅଧିକ ସୁଧ ଲୋଭରେ ଯେଉଁ କମିଟି ରହିଛି, ମହା ମାନେ ଯେଉଁ ଜଗନ୍ନାଥ ମନ୍ଦିରର ପରିଚାଳନା କମିଟି ରହିଛନ୍ତି, ସିଏ ଅଧିକ ସୁଧ ହାରରେ ସେଠାରେ ୟେସ୍ ବ୍ୟାଙ୍କରେ ପଇସା ରଖିଥିଲେ। କାରଣ 12ଟି ବ୍ୟାଙ୍କ ପୂର୍ବରୁ ତାଙ୍କୁ ପ୍ରସ୍ତାବ ଦେଇଥିଲା, 12ଟି ବ୍ୟାଙ୍କ ଭିତରୁ ୟେସ୍ ବ୍ୟାଙ୍କ ତାଙ୍କୁ ଯେଉଁ ଅଧିକା ସୁଧ ଦେବ ବୋଲି କହିଥିଲା। ସୁଧର ହାର ମଧ୍ୟ ଥିଲା 8.61%। ତେଣୁ ଅଧିକ ଲୋଭରେ ସେମାନେ ପରିଚାଳନା କମିଟି ରଖିଥିଲା, ତେଣୁ ସରକାର କହିଛି ଯେ ମୁଁ ଏଥିରେ କୌଣସି ମାନେ ଦାୟୀ ହେବିନି, କାରଣ ଏହାର ପରିଚାଳନା ଦାୟିତ୍ୱ ମନ୍ଦିର ପରିଚାଳନା କମିଟି ଏକଥା ବୁଝିଥାଏ। ପେନ୍ସନ୍ଭୋଗୀଙ୍କ ପାଇଁ ମାନେ ଖୁସି ଖବର ଗୋଟେ ରହିଛି, କର୍ମଚାରୀ ଓ ପେନ୍ସନ୍ଭୋଗୀଙ୍କର 4% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। କାହିଁକିନା ବର୍ତ୍ତମାନ ଯେଉଁ ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି ପାଇଛି, ତାହାକୁ ଆଖି ଆଗରେ ରଖି କର୍ମଚାରୀ ଓ ପେନ୍ସନ୍ଭୋଗୀଙ୍କର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏମାନଙ୍କର ଦରମା 720 ରୁ 10 ହଜାର ଟଙ୍କାକୁ ବୃଦ୍ଧି ପାଇବ। ଏହା ପୂର୍ବରୁ ମଧ୍ୟ 12%ରୁ 17% ବୃଦ୍ଧି ପାଇଥିଲା, ଯେଉଁଟା ଅକ୍ଟୋବର 2019ରେ ଯେଉଁ ଆଜି ଯେଉଁଟା ମାନେ ହେଇଛି 4% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି, ସେଇଟା ନେକ୍ସଟ ମନ୍ଥ ବା ଆଗାମୀ ମାସରୁ ହିଁ ସେମାନଙ୍କୁ ମିଳିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ କରୋନା ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜକୁ ମଞ୍ଜୁରୀ ସୂଚନା। ବର୍ତ୍ତମାନ କରୋନା ଭୟ ସାରା ବିଶ୍ୱରେ ଦେଖାଯାଇଛି, ତେଣୁ ରାଜ୍ୟ ସରକାର କାଲି କ୍ୟାବିନେଟ୍ରେ ତ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଞ୍ଜୁରୀ ଦେଇଛନ୍ତି। କାରଣ ଏଥିପାଇଁ ଖର୍ଚ୍ଚ ହେବ ମାସ୍କ, ପେପର ସପ୍ ଆଉ ପରିମଳ ସାମଗ୍ରୀ ପାଇଁ 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କଥା ରଖିଲା ବିଜେପି ସିନ୍ଧିଆ ଦାଖଲ କଲେ ରାଜ୍ୟସଭା ପ୍ରାର୍ଥୀପତ୍ର, କାରଣ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ 55ଟି ରାଜ୍ୟସଭା ଆସନ ପାଇଁ କାର୍ଯ୍ୟ ବା ପ୍ରାର୍ଥୀପତ୍ର ତାଲିକା ଦାଖଲର ଶେଷ ଦିନ କାଲି ଥିଲା। ମଧ୍ୟପ୍ରଦେଶର ଯିଏ ବରିଷ୍ଠ ନେତା ଥିଲେ ସିନ୍ଧିଆ, ସିଏ ମାନେ 2 ଦିନ ଆଗରୁ କଂଗ୍ରେସ ଛାଡ଼ି ଦେଇଥିଲେ, କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ, ତେଣୁ ସେ କାଲି ତାଙ୍କର ପ୍ରତ୍ୟେକ ପ୍ରାର୍ଥୀପତ୍ର ମଧ୍ୟ ଦାଖଲ କରିଛନ୍ତି। ଏହା ସହିତ ମଧ୍ୟ ଯେଉଁ ବରିଷ୍ଠ ନେତାମାନେ ଥିଲେ ବିଜେପିର, ସେମାନେ ବି କାଲି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କରୋନା ପାଇଁ ଯୋଗୀ ସରକାର 22 ମାର୍ଚ୍ଚ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ଛୁଟି ରଖିଛନ୍ତି, କାରଣ ଆମ ଓଡ଼ିଶାରେ ଯେଉଁଟା 31 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି କରୋନା ପାଇଁ ସମସ୍ତ ସ୍କୁଲ କଲେଜ, ଅଲଗା ଫିଲ୍ମ ହଲ୍ ବା ସପିଂ ମଲ୍ ବନ୍ଦ ରହିଥିଲା ବେଳେ ଯୋଗୀ ସରକାର ଯିଏ ରହିଛନ୍ତି ତାଙ୍କ ରାଜ୍ୟରେ ସିଏ 22 ମାର୍ଚ୍ଚ ପର୍ଯ୍ୟନ୍ତ ସବୁ ସ୍କୁଲ ଛୁଟିକୁ ବା ମାନେ ବନ୍ଦ ରଖିଛନ୍ତି। ତାଙ୍କ ରାଜ୍ୟକୁ ମଧ୍ୟ କରୋନାକୁ ମଧ୍ୟ ମହାମାରୀ ଭାବେ ଘୋଷଣା କରାଯାଇଛି। କନ୍ଧମାଳରେ ହଳଦୀ କ୍ୱିଣ୍ଟାଲ 15,000 ରଖାଯାଉ, ବିଭିନ୍ନ ସମସ୍ୟା ସମ୍ପର୍କରେ ହଳଦୀ ଚାଷୀଙ୍କ ତରଫରୁ ଦାବିପତ୍ର। କାହିଁକିନା କନ୍ଧମାଳରେ ଆପଣ ହଳଦୀ ବହୁତ ମାନେ ଡିମାଣ୍ଡ ରହିଛି ସବୁବେଳେ, ତାକୁ GI ଟ୍ୟାଗ୍ ମଧ୍ୟ ମିଳିଛି, ତଥାପି ଯେଉଁ ଚାଷୀମାନେ ରହିଛନ୍ତି କନ୍ଧମାଳରେ ତାଙ୍କର କୌଣସି ପ୍ରକାର ପରିବର୍ତ୍ତନ ଆସୁନି, ସେହି ଗରିବ ଅବସ୍ଥାରେ ସେମାନେ ଅଛନ୍ତି। ତେଣୁ ସେମାନେ ଗତକାଲି ଜିଲ୍ଲାପାଳଙ୍କୁ ଜଣାଇଥିଲେ, ଜିଲ୍ଲାପାଳ ମାଧ୍ୟମରେ ସେମାନେ ନବୀନ ପଟ୍ଟନାୟକ ପାଖକୁ ମାନେ ପ୍ରସ୍ତାବ ରଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ସେମାନେ କାଲି ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିଥିଲେ। ସେଥିପାଇଁ ପ୍ରତ୍ୟେକ ମାନେ ଜିଲ୍ଲାରେ ବା ପ୍ରତ୍ୟେକ ବ୍ଲକରେ ଯେଉଁ ଶୀତଳ ଭଣ୍ଡାର ଆଉ କାରଖାନା ମଧ୍ୟ ହଳଦୀ
ଅଧିକାରକନା ଆହୁରି ବହୁତ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ। ବହୁତ ଜଲ୍ଦି ତାଙ୍କ ଦାବି ପୂରଣ କରାଯାଉ ବୋଲି ସେମାନେ କହିଥିଲେ। ଯଦି ପୂରଣ ନ ହେବ ସେମାନେ ଆନ୍ଦୋଳନକୁ ବାହାରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଗୁଗୁଲ୍ କର୍ମଚାରୀଙ୍କୁ କରୋନା, ବେଙ୍ଗାଲୁରୁର ଜଣେ ଗୁଗୁଲ୍ କର୍ମଚାରୀଙ୍କୁ କରୋନା ହୋଇଛି। ତେଣୁ ଗୁଗୁଲ୍ କର୍ମଚାରୀ ଗୁଗୁଲ୍ ତରଫରୁ କୁହାଯାଇଛି ଯେ ଯାହା କରୋନା ମାନେ ଯେଉଁମାନଙ୍କୁ କରୋନା ହେଉଛି ବେଙ୍ଗାଲୁରୁରେ ସେମାନେ ଘରକୁ ଘରେ ରହିକି କାମ କରିବା ପାଇଁ ଗୁଗୁଲ୍ ପରାମର୍ଶ ଦେଇଛନ୍ତି। ଭିଡ଼ିଓ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କରୋନା ନେଇ ଜନସାଧାରଣଙ୍କୁ ସଚେତନ କରାଇଲେ। ସ୍ୱତନ୍ତ୍ର ଗୋଟେ ଭିଡ଼ିଓ କରିଛନ୍ତି ନବୀନ ପଟ୍ଟନାୟକ, ଯେଉଁଥିରେ ସେ ଲୋକମାନଙ୍କୁ ସଚେତନ କରିଛନ୍ତି, ପରିଷ୍କାର ପରିଚ୍ଛନ୍ନ ରହିବା ପାଇଁ କହିଛନ୍ତି। କୌଣସି ଡରିବାର ନାହିଁ, ଥଣ୍ଡା କାଶ ଛିଙ୍କ ହେଲେ ତ ଯେଉଁ ଦିଆଯାଇଛି ମାନେ ଗୋଟେ ଲାଷ୍ଟରେ ଗୋଟେ ହେଲ୍ପଲାଇନ୍ ନମ୍ବର କରୋନା ପାଇଁ ମଧ୍ୟ ରାଜ୍ୟ ସରକାର କରିଛନ୍ତି। ତ ସେଥିରେ ଆପଣମାନେ ଫୋନ୍ କରିକି ତ ଆପଣମାନଙ୍କର ଟେଷ୍ଟ ମଧ୍ୟ କରିପାରିବେ, ମାଗଣାରେ ଟେଷ୍ଟ କରିପାରିବେ। ସେଥିପାଇଁ ମଧ୍ୟ ଜାରି ହୋଇଛି ଫୋନ୍ ନମ୍ବର। କୌଣସି ଡରିବାର ନାହିଁ, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ସମସ୍ତଙ୍କୁ ସଚେତନ କରିଛନ୍ତି। ଆଉ ନିଜ ସହିତ ଅନ୍ୟମାନଙ୍କୁ ବା ନିଜର ପରିଜନକୁ ନିଜର ସମ୍ପର୍କୀୟମାନଙ୍କୁ ସଚେତନ ରହିବା ପାଇଁ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।